ନମସ୍କାର ଓଡ଼ିଆ ମିଡ଼ିୟମ୍ ଅନ୍ଲାଇନ୍ ଷ୍ଟଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜୁରୀର ବକ କୁଳିରକ କଥାର ପାର୍ଟ ଫୋର୍ ଭିଡ଼ିଓ ଦେଖିବା ଯେଉଁଥିରେ ରହିଛି ବହି ପ୍ରଶ୍ନ ଉତ୍ତରର ଆଲୋଚନା ଯଦି ଆମ ଚ୍ୟାନେଲ୍ଟିକୁ ପ୍ରଥମ କରି ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଯାହାଫଳରେ କି ଯେତେବେଳେ ବି ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼୍ କରିବା ସେତେବେଳେ ଆପଣମାନଙ୍କ ନିକଟରେ প্ৰথমে পহঁচিব তাৰ চল পঢ়িন অভ্যাস প্ৰথম প্ৰশ্ন নিজ ভাষয়া প্ৰায়শ বাক্যয় উত্তৰম লিখত নিজ ভাষাৰে প্ৰায় বাক্য তিনটিৰে উত্তৰ লেখ এগুক পাঁচ মাৰ্ক লেখা পঢ়িব তুণ প্ৰথমটি দেখি নবা প্ৰথম ক নম্বৰ কথম বকহৰস্তীৰে উপবিষ্ট অৰুৰদ কথম মানে কাহি বক କାହିଁକି ବଗ ପୋଖରୀ କୂଳରେ ବସି କାନ୍ଦୁଥିଲା ତେବେ ଉତ୍ତର ହେଉଛି କ'ଣ କୌଣସି ଏକ ବଣରେ ଥିବା ବଡ଼ ପୋଖରୀରେ ନାନା ପ୍ରକାରର ଜଳଚର ରହୁଥିଲେ ସେଠାରେ ରହୁଥିବା ଗୋଟିଏ ବଗ ବୁଢ଼ା ହୋଇଯାଇଥିବାରୁ କାରଣରୁ ମାଛ ମାରିବାକୁ ଅସମର୍ଥ ଥିଲା ତେଣୁ ସେ କ୍ଷୁଧାରେ ଆତୁର ହୋଇ ପୋଖରୀ କୂଳରେ ବସି ଲତକରେ ମାଟି ଓଦା କରି କାନ୍ଦୁଥିଲା ଖବର কুক বহু জলচৰ সমেত কুক বহু জলচৰ সমেত সমেত বকম কিম উ অৰ্থাৎ কংক বহু জলচৰ সৈতে বগ নিকটক আ উত্তৰ কংকটি অনেক জলচৰমান বগ নিকটকু আমু ତୁମେ କ'ଣ ବର୍ତ୍ତମାନ ଆହାର ବୃତ୍ତି କରୁନାହ କେବଳ ଅଶ୍ରୁପୂର୍ଣ୍ଣ ନେତ୍ରରେ ଦୀର୍ଘ ନିଶ୍ୱାସ ପକାଇ ରହୁଛ ଗ ନମ୍ବର ପ୍ରଶ୍ନ ବକହ ବୈରାଗ୍ୟ କାରଣ କେନ ପ୍ରକାରଣ ଅକଥୟତ ବଗଟି ବୈରାଗ୍ୟର କାରଣ କିପରି କହିଥିଲା ଉତ୍ତର ବଗ ନିଜ ବୈରାଗ୍ୟର କାରଣ କହିବାକୁ ଯାଇ କହିଲା ଆରେ ପୁଅ ଏହି ପୋଖରୀରେ ମୁଁ ଜନ୍ମ ହୋଇଛି ଓ ବଢ଼ିଛି ତେବେ ମୁଁ ଶୁଣିଛି ଯେ ବାର ବର୍ଷ ଧରି ଅନାବୃଷ୍ଟି ହେବ ଅର୍ଥାତ୍ ବର୍ଷା ହେବ ନାହିଁ ଏହା ହିଁ ମୋର ବୈରାଗ୍ୟର କାରଣ ଘ ନମ୍ବର ପ୍ରଶ୍ନ ଜଳଚରାଣାମ ରକ୍ଷାଥମ୍ ବକହ କମ୍ ଉପାୟ ଉକ୍ତ ଜଳଚରମାନଙ୍କର ସୁରକ୍ଷା ପାଇଁ ବଗ କି ଉପାୟ କହିଲା ଉତ୍ତର ଜଳଚରମାନଙ୍କୁ ରକ୍ଷା କରିବାକୁ ବଗ ଗୋଟିଏ ଉପାୟ କହିଥିଲା ସେହି ଉପାୟଟି ହେଉଛି ସେହି ଉପାୟଟି ହେଉଛି ଏହି ସ୍ୱରର ଏହି ଏହି ସରୋବରର ବା ଏହି ପୁଷ୍କରିଣୀର ଅଳ୍ପ ଦୂରରେ ପ୍ରଚୁର ପରିମାଣରେ ପାଣି ଥିବା ଗୋଟିଏ ପୁଷ୍କରିଣୀଟିଏ ଅଛି ତେବେ ଯଦି କେହି ମୋ ପିଠିରେ ବସିବ ତେବେ ମୁଁ ତାକୁ ସେଠାକୁ ନେଇଯିବି ଓ ନମ୍ବର ବକହ କେନ୍ ଉପାୟନ ନିତ୍ୟମ୍ ଆହାର ବୃତ୍ତିମ୍ ଅକରତ୍ ବଗ କିପରି ନିତିଦିନ ନିଜର ଆହାର ବୃତ୍ତି କରୁଥିଲା ତେବେ ଉତ୍ତର ଦୁଷ୍ଟବଗ ନିଜର ଚତୁର କଥାରେ ଜଳଚରମାନଙ୍କୁ ବଶୀଭୂତ କରି ଅଧିକ ଜଳଯୁକ୍ତ ସରୋବରକୁ ନେବା ଛଳନାରେ ପ୍ରତିଦିନ ଜଣ ଜଣକୁ ନେଇ ପଥର ଉପରେ ଛେଚି ଖାଉଥିଲା ସେଠାରୁ ଫେରିଆସି ମିଛ କଥା କହି ସେମାନଙ୍କ ମନୋରଞ୍ଜନ କରୁଥିଲା ଏହିପରି ସେ ପ୍ରତିଦିନ ନିଜର ଆହାର ବ୍ୟବସ୍ଥା କରୁଥିଲା ଛଅ ନମ୍ବର ପ୍ରଶ୍ନ ଦେଖିନେବା ଛଅ ନମ୍ବର ପ୍ରଶ୍ନ କୁଳୀରକସ୍ୟ ବଚନ ଶୃତ୍ଵ ଦୁଷ୍ଟାଶୟ ବକହ କିମ୍ ଚିନ୍ତିତନ୍ ଅର୍ଥାତ୍ କଙ୍କଡ଼ାର କଥା ଶୁଣି ଦୁଷ୍ଟାତ୍ମା ବଗ କ'ଣ ଚିନ୍ତା କଲା କଙ୍କଡ଼ାର କଥା ଶୁଣି ଦୁଷ୍ଟ ସ୍ୱଭାବଯୁକ୍ତ ବୋଗ ଚିନ୍ତା କଲା ଯେ ବାସ୍ତବରେ ମାଛ ଖାଇ ଖାଇ ବିରକ୍ତ ଲାଗିଲାଣି ତେଣୁ ଆଜି ଏହି କଙ୍କଡ଼ାକୁ ତରକାରୀ ସ୍ଥାନରେ ଭଜନ କରି ତୃପ୍ତି ହେବି ଅର୍ଥାତ୍ ଶାନ୍ତି ହେବି ଶାନ୍ତି ପାଇବି ଛଅ ନମ୍ବର ପ୍ରଶ୍ନ ଦେଖିନେବା କୁଳିରକ ଅସ୍ଥି ପର୍ବତ ଅବଲୋକ୍ୟ ବକମ୍ କିମ୍ ଅପୃଛତ କଙ୍କଡ଼ା ଅସ୍ଥି ପର୍ବତ ବା ହାଡ଼ ପର୍ବତକୁ ଦେଖି বগকু কণ পচাৰিলা কংকা দূৰৰু হাড় পৰ্বতকু দেখি বগ কুকু কহিলা হে মামু কেতে পুষ্কৰিণী মাৰ তুমি ক্লাণ্ হৈ পি অৰ্থাৎ ম' ভাৰত তুমি থকি পাৰিলে শীঘ্ৰ কুহ বুলি সেই বৰগেজ নম্বৰ দেখি নবা বকহ স্মিতম কি মাহ বগ মুি হচি কণ কহা ବଗ ସସ୍ମିତ ପୂର୍ବକ କହିଲା ବା ମୁରୁକି ହସି କହିଲା ରେ କଙ୍କଡ଼ା କେଉଁଠି ବା ଅନ୍ୟ ସରୋବର ଏହା ଆମର ଜୀବନ ରକ୍ଷାର ଉପାୟ ତେଣୁ ଅଭିଷ୍ଟ ଦେବତାକୁ ସ୍ମରଣ କର ତତେ ମଧ୍ୟ ଏହି ପଥର ଉପରେ ଛେଚି ଖାଇବି ଆ ଝ ନମ୍ବର ଦେଖିନେବା କୁଳିର କେଣ କଥମ୍ ବକ ବ୍ୟାପାଦିତ କଙ୍କଡ଼ା କଙ୍କଡ଼ା ଦ୍ୱାରା ବଗ କିପରି ମଲା ଉତ୍ତର କଙ୍କଡ଼ାଟି ବଗର ପ୍ରବଞ୍ଚନା ବା ଠକାମିର କଥା ଜାଣିପାରି ଜାଣିପାରିଲା ଏବଂ ମାଛମାନଙ୍କୁ ଖାଇ ଖାଇ ଅସ୍ଥି ଗଦା କରିଥିବା ବା ହାଡ଼ ଗଦା କରିଥିବାର ଦେଖି ତାକୁ ଉଚିତ ଶିକ୍ଷା ଦେବାକୁ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ନିଜର ଧାରୁଆ ଦାନ୍ତରେ ପାପି ବଗର କମଳ ବେକକୁ ଚିପି ଧରି ମାରିଦେଲା ସେ ସେହି ବଗର ବେକଟିକୁ ଧରି ଧୀରେ ଧୀରେ ଆସି ଜଳାଶୟ ନିକଟରେ ପହଞ୍ଚି ଅନ୍ୟ ଜଳଚରମାନଙ୍କୁ ବଗର ବୃତାନ୍ତ କହିଲା ଓ ନମ୍ବର କୁଳିରକ ବକମ ହତୁଆ କି ମକରତ୍ କଙ୍କଡ଼ା ବଗକୁ ମାରି କ'ଣ କଲା କଙ୍କଡ଼ାଟି ବଗର ଠକାମିକୁ ଜାଣିପାରି ନିଜର ଧାରୁଆ ଦାନ୍ତରେ ତା'ର ବେକକୁ ଚିପି ଧରି ମାରିଦେଲା ତାପରେ ସେହି ବଗର ବେକକୁ ଧରି ଧୀରେ ଧୀରେ ପୂର୍ବରୁ ରହୁଥିବା ପୁଷ୍କରିଣୀ ନିକଟରେ ପହଞ୍ଚିଲା ସେଠାରେ ଥିବା ଅନ୍ୟ ଜଳଚରମାନଙ୍କୁ ଆସି ସବୁ କଥା ଜଣାଇଲା ଟ ନମ୍ବର କୁଳୀରକ ବିହସ୍ୟ କିମ୍ ଉବାଚ କଙ୍କଡ଼ା ହସି ହସି କ'ଣ କହିଲା ଉତ୍ତର କଙ୍କଡ଼ା ଜଳଚରମାନଙ୍କୁ ହସି ହସି କହିଲା ଯେ ସବୁ ମୂର୍ଖ ଜଳଚରମାନଙ୍କୁ ମିଥ୍ୟାବାଦୀ ବଗ ଠକି ଅଳ୍ପ ଦୂରରେ ଥିବା ପଥର ଉପରେ ଛେଚି ଖାଉଛି ମୁଁ ସେଇ ଆୟୁଷ ଶେଷ ହୋଇଯାଇଥିବା ବିଶ୍ୱାସଘାତକର ଅଭିପ୍ରାୟ ଜାଣିପାରି ତାକୁ ମାରି ଏହି ବେକକୁ ଆଣିଛି ତେଣୁ ଭୟ କରିବା ବୃଥା ବର୍ତ୍ତମାନ ସବୁ ଜଳଚରମାନେ ସୁରକ୍ଷିତ ଅର୍ଥାତ୍ ସବୁ ଜଳଚରମାନଙ୍କର ମଙ୍ଗଳ ହିଁ ହେବ କଥମ୍ ସର୍ବ ଜଳଚରାଣାମ କ୍ଷମମ୍ ଅଭବତ୍ କିପରି ସମସ୍ତ ଜଳଚରମାନଙ୍କର ସୁରକ୍ଷା ବା ମଙ୍ଗଳ ହେଲା କଙ୍କଡ଼ା ଉତ୍ତର କଙ୍କଡ଼ା କଙ୍କଡ଼ାଟି ବଗପିଠିରେ ଥାଇ ପର୍ବତ ଅସ୍ଥି ପର୍ବତ ଦେଖି ଦୁଷ୍ଟବକର ଅଭିପ୍ରାୟକୁ ଜାଣିପାରିଥିଲା ତେଣୁ ସେ ନିଜ ଧାରୁଆ ଦାନ୍ତରେ ତା'ର କମଳ ବେକକୁ ଚିପି ଧରି ତାକୁ ମାରିଦେଲା ଫଳରେ ସମସ୍ତ ଜଳମାନ ଜଳଚରମାନଙ୍କର କ'ଣ ହେଲା ନା କଲ୍ୟାଣ ହେଲା ତେଣୁ ସମସ୍ତ ଜଳଚରମାନଙ୍କର କଲ୍ୟାଣ ହେଲା ତେବେ ଟା ଟମ୍ବର ଜାଣିପାରିଲେ থ নম্বৰ কৈদে পৰৱৰ্তী দেখি নবা দুই নম্বৰ সংখ্যাপেন উত্তৰম লিখত সংখ্যাপিখিবা কথম বকহ মৎস ব্য়পা দভৱত কিপৰি বগ মাছমানক মাৰিব অসমৰ্থ হ'ল বাৰ্ধক্য হেতু ବା ବୁଢ଼ା ବକଟି ବୁଢ଼ା ହୋଇଯାଇଥିବାରୁ ମାଛମାନଙ୍କୁ ମାରିବାକୁ ଅସମର୍ଥ ଥିଲା ଖବର କହ ବକସ୍ୟ ଦୁଃଖେ ନ ଦୁଃଖିତ ଅବତ୍ତ କିଏ ବଗର ଦୁଃଖରେ ଦୁଃଖିତ ହେଲା ତେଣୁ ବୁଢ଼ା ବଗ ବୁଢ଼ା ହୋଇଯାଇଥିବାରୁ ମାଛମାନଙ୍କୁ ମାରି ଖାଇପାରୁନଥିଲା ତେଣୁ ପୋଖରୀ କୂଳରେ ବସି ତେଣୁ ପୋଖରୀ କୂଳରେ ବସି କାନ୍ଦୁଥିବ କାନ୍ଦୁଥିବା ବଗର ଦୁଃଖରେ କୌଣସି ଏକ କଙ୍କଡ଼ା ଦୁଃଖିତ ହୋଇଥିଲା ପୁଣି ଥରେ କହି ରଖୁଛି ବଗଟି ବୁଢ଼ା ହୋଇଯାଇଥିବାରୁ ପୁଷ୍କରିଣୀ କୂଳରେ ବସି କାନ୍ଦୁଥିବା ସମୟରେ କୌଣସି ଏକ କଙ୍କଡ଼ା ଆସି ତା ଦୁଃଖରେ ଦୁଃଖିତ ହୋଇଥିଲା ଗ ନମ୍ବର କଥମ୍ ବକେନ ପ୍ରାୟ ଉପବେଶନ କୃତମ୍ ବଗ କାହିଁକି ପ୍ରାୟ ଉପବାସରେ ଉପବାସ କରୁଥିଲା ନା ବୁଢ଼ା ବଗଟି ମାଛ ଖାଇବା ପ୍ରତି ବୈରାଗ୍ୟଜାତ ହେବା କାରଣ ବୁଢ଼ାବଗଟିର ମାଛ ଖାଇବା ପ୍ରତି ବୈରାଗ୍ୟଜାତ ହେବା କାରଣରୁ ସେ ଉପାସ କରୁଛି ବୋଲି କଙ୍କଡ଼ାକୁ କହିଥିଲା ବକହ ଦୈବଜ୍ ଘ ନମ୍ବର ବକହ ଦୈବଜ୍ଞ ମୁଖାତ୍ କିମ୍ ଅଶୃଣାତ୍ ବଗ ଜ୍ୟୋତିଷ ମୁଖରୁ କ'ଣ ଶୁଣିଥିଲା ବଗଟି ଜ୍ୟୋତିଷମୁଖରୁ ଶୁଣିଥିଲା ଯେ ବାର ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ କେ ସାମ୍ ଓ ନମ୍ବର କେ ସାମ୍ ବିୟୋଗମ୍ ଦ୍ରଷ୍ଟୁମ୍ ବକ ଅସମର୍ଥ ଇତି ଉକ୍ତନ୍ କେଉଁମାନଙ୍କର ବିୟୋଗ ଦେଖିବାକୁ ବଗ ଅକ୍ଷମ ବୋଲି କହିଥିଲା ବଗଟି ଯେଉଁ ଉତ୍ତର ବୋଗଟି ଯେଉଁମାନଙ୍କ ସହିତ ପୋଖରୀ ପୋଖରୀରେ ବଢ଼ିଥିଲା ଏବଂ ସବୁବେଳେ ଖେଳୁଥିଲା ସେମାନ ସେହିମାନଙ୍କର ବିୟୋଗକୁ ଦେଖିବା ବା ସେହିମାନଙ୍କର ମୃତ୍ୟୁକୁ ଦେଖିବାକୁ ଅସମର୍ଥ ବୋଲି ସେ କହିଥିଲା ଅତ୍ର ସରସୀ କିଏ ନିଶ୍ଚିନ୍ତା ଆସନ୍ତି ଏହି ପୋଖରୀରେ କେଉଁମାନେ ନିଶ୍ଚିନ୍ତରେ ଅଛନ୍ତି ଉତ୍ତର ବଗ କହିଲା ଯେ ଅଳ୍ପ ପାଣି ଥିବା ପୋଖରୀରୁ ମାଛମାନେ ଅଧିକ ପାଣି ଥିବା ପୋଖରୀକୁ ଯାଉଥିବା ବେଳେ ଏହି ପୋଖରୀରେ ଥିବା ସବୁ ଜଳଚରମାନେ ନିଶ୍ଚିନ୍ତ ରହିଛନ୍ତି ଛଅ ନମ୍ବର ମତ୍ସ୍ୟକଛପ ପ୍ରଭୃତୟ ବକମ୍ ଅଭୁପେତ୍ୟ କିମ୍ ଅପୃଛତ୍ ମାଛ କଇଁଚ ପ୍ରଭୃତି ବକ ପାଖରେ ପହଞ୍ଚି କ'ଣ ପଚାରିଲେ ଉତ୍ତର ମାଛ କଇଁଚ ପ୍ରଭୃତି ଜଳଚରମାନେ ବଗ ନିକଟରେ ପହଞ୍ଚି କହିଲେ ମାମୁଁ କୌଣସି ଉପାୟ ଅଛି କି ଯାହାଦ୍ୱାରା ଆମ୍ଭମାନଙ୍କର ଜୀବନ ରକ୍ଷା ହୋଇପାରିବ ବକ ଜ ନମ୍ବର ବକହ ଜଳଚରାନ୍ କେନ ଭାବେ ନ ଅଭକ୍ଷୟତ ବଗ ଜଳଚରମାନଙ୍କୁ କିପରି ଖାଉଥିଲା ଚତୁର ବଗ ଜଳଚରମାନଙ୍କର ମନରେ ବିଶ୍ୱାସ ଜନ୍ମାଇ ଜଣ ଜଣ କରି ପିଠିରେ ବସାଇ ଅଳ୍ପ ଦୂରରେ ଥିବା ପଥର ଉପରେ ଛେଚି ଖାଉଥିଲା ବକ କେନ ନିର୍ବିଣ ହଁ ଅଭାବତ୍ ବଗ କିପରି ବିରକ୍ତ ହୋଇଯାଇଥିଲା ବଗ ଛଳନା ପୂର୍ବ ପୂରଣ କଥାରେ ପ୍ରତିଦିନ ଗୋଟିଏ ଗୋଟିଏ ମାଛକୁ ପିଠିରେ ବସାଇ ଜଳପୂର୍ଣ୍ଣ ପୋଖରୀକୁ ନେବା ବାଟରେ ପଥରରେ ଛେଚି ଖାଇ ଖାଇ ବିରକ୍ତ ହୋଇଯାଇଥିଲା ଉଁ ନମ୍ବର ବକହ କୁଳିରକମ ପୃଷ୍ଠା ସମାରୋପ୍ୟ କୁତ୍ର ପ୍ରସ୍ଥିତ ହଗ କଙ୍କଡ଼ାକୁ ପିଠିରେ ରଖି କେଉଁ ସ୍ଥାନକୁ ପ୍ରସ୍ଥାନ କଲା ବଗ କଙ୍କଡ଼ାଟିକୁ ପିଠିରେ ବସାଇ ପୋଖରୀକୁ ନେବା ବାହାନାରେ ବଧ ପଥର ଆଡ଼କୁ ପ୍ରସ୍ଥାନ କରିଥିଲା ଯିବା ଯାଇଥିଲା ବକସ୍ୟ ଗ୍ରୀବା ଟସ୍ୟ ଗ୍ରୀବା ଟ ନମ୍ବର ଦେଖିନିଅ ବକସ୍ୟ ଗ୍ରୀବା କିଦୃଶି ଆସିଥ ବକସ୍ୟ ଗ୍ରୀବା କିଦୃଶୀ ଆସିଥ ପୁଣି ଥରେ ଆନ୍ସର୍ କହିଦେଉଛି ପୂର୍ବରୁ କହିଦେଇଥିଲି ସ୍ଲାଇଟ୍ ଟିକିଏ ଜାମ୍ ହେଇଯାଇଥିଲା ନେଟୱାର୍କ ତେଣୁ ସ୍ଲାଇଟ୍ଟାକ ଯାଇନଥିଲା ତେଣୁ ପୁଣି ଥରେ କହିଦେଉଛି ବକସ୍ୟ ଗ୍ରୀବା କିଦୃଶୀ ଆସିଦ୍ ବଗର ବେକ କିପରି ଥିଲା ସେ ପାପି ବୃଦ୍ଧ ବଗର ବେକଟି କୋମଳ ଥିଲା ତେଣୁ ଆଜି ତ ଲଙ୍ଗ କୋଶ୍ଚେନ୍ ଏବଂ ସର୍ଟ କୋଶ୍ଚେନ୍ର ଆମେ ଆଲୋଚନା କରିନେଲେ ତେଣୁ ପରବର୍ତ୍ତୀ ପାଠ ଅର୍ଥାତ୍ ପାର୍ଟ ଫାଇଭ୍ ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ ଯାହାଫଳରେ କି ଅଧିକରୁ ଅଧିକ ଭିଡ଼ିଓ ଦେଖିପାରିବେ ଏବଂ ଆମେ ଲାଇଭ୍ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲ ଇଲିଜିବୁଲ୍ ହେଇଯିବ ଏବଂ ଆପଣମାନଙ୍କ ନିକଟରେ ଆମେ ଲାଇଭ୍ କ୍ଲାସ୍ କରିବୁ रोचु नमस्कार